ଦଶମ ସ୍କନ୍ଦ ଗୋପଲୀଳା ଚତ୍ୱାରିଂଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ କୃଷ୍ଣ ଲୀଳା କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ ଗଗନେ ଉଦୟ ଛାୟାକାନ୍ତ। ଅଶ୍ୱର ତୁଲ୍ୟ ରୂପ ଧରି ଦେଖି ଗଗନେ ଦେବେ ଡରି। ମନହୁ ବେଗବନ୍ତ ହୋଇ କୋପେ ଖୋଳୋଇ ଖୁରେ ମଇ। ଏ କାନ୍ଧ ଝାଡ଼ଇ ନାତ ମାରି ଗଗନେ ପଡ଼ୁଅଛି ଉରି। ବିମାନେ ବସି ଦେବତାଏ ଉଲିଣ ଗଲେ ଲାଞ୍ଜ ବାଏ। ଗରୁ ଯେ ପଳାଇଲେ ଛନେ ପଶିଲେ ଘୋର କୁଞ୍ଜ ବନେ। କେଶୀର ନିଶ୍ୱାସ ପବନେ ଉଡ଼ିଲେ ବୃକ୍ଷ ଘର ଶୂନ୍ୟେ। ଏ ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ ଶୂନ୍ୟ କମ୍ପତି ଦିଗପାଳ। ଶୁଣି ଦୈତ୍ୟର ଘୋର ରଡ଼ି ଦେବେ ଗଗନ ଗଲେ ଛାଡ଼ି। ଦେଖିଲେ ମଦନ ଗୋପାଳ ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ ଲୋଡ଼ଇ ରାମ ବନମାଳୀ। ଏ ଅସୁର ବିଚାରଇ ମନେ କୃଷ୍ଣକୁ ଦେଖିବି କେଶନେ। ଲୁଚାଇ ଅଛି ବସୁଦେବ ମୋହର ଡରେ ପଳାଇବ। ମୁଖ ବିସ୍ତାରି ମୁହିଁ ଧାଇଁ ବେଗେ ଗିଳିବି ବେନି ଭାଇ। ଏମନ୍ତ ବିଚାରି ଆନନ୍ଦେ ମିଳିଲା ଗୋପପୁର ମଧ୍ୟେ। ଏ ଗୋପ ଗୋପାଳ ମଧ୍ୟେ ଥାଇ ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପ କୁମର କନ୍ଧେ ହସ୍ତ ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ କଲେ ସିଂହାନାଦ କେଶୀ ପାଇଲା ମନେ ଖେଦ। ମୁଖ ବିସ୍ତାରି କୋପବରେ ଧାଇଁଲା ପବନ ମୁଖରେ। ମୁଖ କି ପାଉଛି ଆକାଶ ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ପଛ ବେନି ପାଦ ପିଟିଲା ଗୋବିନ୍ଦର ହୃଦ। ଗୋବିନ୍ଦ ବଞ୍ଚାଇଲେ ତାହା ବଜ୍ରହୁ ଆଣ୍ଟ ରହିଆ। ଚରଣ ଧରି ବାମ କରେ ପକାଇ ଦେଲେ କୋପବରେ। ଗରୁଡ଼ ଯେନେ ନାଗ ଧରି ପକାଇ ରହଇ ଉଭାରି। ପୁଣି କ୍ଷଣକେ ଜ୍ଞାନ ପାଇ କେଶୀ ଧାଇଁଲା ରୋଷ ବହି। ବିସ୍ତାର ଦେଖି ତାର ତୁଣ୍ଡ କୃଷ୍ଣ ଭରିଲେ ଭୁଜ ଦଣ୍ଡ। ସର୍ପ ପୋଷଇ ଯେନେ ମିଳେ ଦେଖି ହସନ୍ତି ଗୋପବାଳେ। ଦାନବ କାମୁଡ଼ିଲା କର ଦନ୍ତ ଝଡ଼ିଲା ତା ଅଧର। ଶପଥ ଫାଳ ପ୍ରାୟ କର ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣ କର ବଢ଼ିଲା ଯେନେ ଗିରିବର। ଗର୍ଭ ମନ୍ଥିଲେ ବାହୁ ଦଣ୍ଡେ ଖୁଆ ଯେ ସନେ ଦଧି ଭାଣ୍ଡେ। ନିରୋଧୀ ହେଲା କଣ୍ଠଦ୍ୱାର ବିସ୍ତାର କଲା ଚାରି ଖୁର। ବେଗେ ଛାଡ଼ିଲା ମଳମୂତ୍ର ଅସୁର ହୋଇଲା ମୂର୍ଚ୍ଛିତ। ବେନି ନୟନ କଲା ସ୍ଥିର ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ। ତାହାର ମୁଖୁ ଦାମୋଦର ବାହାର କଲେ ନିଜ କର। ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ। ପୁଷ୍ପ ବରଷିଲେ ଗୋହଳ ସ୍ତୁତି କରନ୍ତି ଦେବ ବଳ। କେଶୀ ମରଣ ଦେଖି ହସି ଆସି ମିଳିଲେ ବ୍ରହ୍ମରାଶି। ଏକାନ୍ତେ ଦେଖି ବନେ ହରି ସ୍ତୁତି କରନ୍ତି ପାଦ ଧରି। ଏଠି ଗୋବିନ୍ଦ ପାଦ ଚାହିଁ କହନ୍ତି କରେ ଶିର ଦେଇ। ହେ କୃଷ୍ଣ ପ୍ରଭୁ ଯୋଗେଶ୍ୱର ଯାଦବ ବଂଶର ଠାକୁର। ଅଶେଷ ଜନ୍ତୁ ହୃଦ ଗତେ ଜ୍ଞାନୀ ଚିନ୍ତନ୍ତି ଯୋଗ ମତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଜନରେ ଅଭିନ୍ନ। ମନ ବୁଦ୍ଧିରେ ଅଗୋଚର ମହାପୁରୁଷ ତୁ ଈଶ୍ୱର। ତୋହର ମାୟାକୁ ଆବରି ଶରୀର ଧରୁ ନର ହରି। ସଂସାର କରୁ ତୁ ବିଆଣ ସୃଷ୍ଟି ପାଳନ ସଂହାରଣ। ଏ ଭାରା ନିବାର ତୋର ଦେଇ ସାଧୁଙ୍କୁ ରଖ ଭାବଗ୍ରାହୀ। ଲୀଳାରେ ମାଇଲୁ ଅସୁର ଦେଖି ଡରନ୍ତି ସୁର ନର। ଏ ଦେବେ ନରହନ୍ତି ଆକାଶେ ଭୟେ ପଳାନ୍ତି ଆତ୍ମତ୍ରାସେ। ଭନାଥ ଶୁଣ ଚକ୍ରଧର ମାରିବୁ ମୁଷ୍ଟିକ ଚାଣୁର। ଧନୁ ଭାଙ୍ଗିବୁ ବାମ କରେ ହସ୍ତି ମାରିବୁ ରଙ୍ଗ ଦ୍ୱାରେ। କଂସ ମାରିବୁ ଚାରି ଦିନେ ରାଜା କରିବୁ ଉଗ୍ରସେନେ। କଂସର ଅଷ୍ଟମଲ ନାଶୀ ଯାଦବ ବଂଶକୁ ଆଶ୍ୱାସୀ। ଏ କାଳ ଦମନ ଶଙ୍ଖାସୁର ସୁର ନା ରକା ବେଗେ ମାର। ଇନ୍ଦ୍ର ଭବନୁ ପାରିଜାତ ବେଗେ ଆଣିବୁ ଗୋପୀନାଥ। ଏ ଭୀଷ୍ମ ରାଜାଙ୍କ କନ୍ୟା ଆଣି ବିଭା ହୋଇବୁ ଚକ୍ରପାଣି। ଜରାସନ୍ଧର ଭୟେ ଯାଇ ସମୁଦ୍ରେ ଦ୍ୱାରକା ବିହାଇ। ନାଗରାଜାକୁ ଦେବୁ ସୁଖ ନାସିବୁ କ୍ରୂଳଳାସ ରୂପ। ଏ ତୋହର ପୁରେ ସତ୍ରାଜିତ ତୋତେ ବରିବ ଗୋପୀନାଥ। ତ୍ୟାଗମାର ତୁଲେ ମଣି ତୋହର ପାଦେ ଦେବ ଆଣି। ଯମର ଘରୁ ପୁତ୍ର ଆଣି ତୋଷିବୁ ଗୋରୁଙ୍କ ଘରଣୀ। ବରେ ଦାନବ ପୁଣ୍ଡରୀକ ତାହାକୁ ଦେବୁ ଆତ୍ମସୁଖ। ଏ ଦହନ କରି କାଶୀ କ୍ଷେତ୍ର ଯୁଦ୍ଧେ ମାରିବୁ ଦନ୍ତବକ୍ର। ଏ ପାଣ୍ଡବ ଯଜ୍ଞ ସଭା କାଳେ ଚକ୍ରେ ଛେଦିବୁ ଶିଶୁପାଳେ। ଦ୍ୱାରକାପୁରେ ବନମାଳୀ ଯେତେ କରିବୁ ସୁଖ କେଳି। ମୁଁ ତାହା ଦେଖିବି ଲୋଚନେ ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି ମୁଁ ପୁଣି ଥିବି ତୋର କତି। ଅନେକ ରାଜା ସୈନ୍ୟ ବଳ ସଂହାର କରିବୁ ସକଳ। ବୁଦ୍ଧ ବିବେକ ନିରଞ୍ଜନ ଆଦି ଅନାଦି ଠୁଳ ଶୂନ୍ୟ। ଅଶେଷ ପୁଣ୍ୟ ଫଳଦାତା ତୁଜେ ଜଗତ ମାତା ପିତା। ଆପଣା ତେଜ ମାୟା କରି ଗୁଣ ପ୍ରକାଶୁ ନର ହରି। ମନୁଷ୍ୟ ରୂପେ ଅବତାର ଯାଦବ ବଂଶର ଠାକୁର। ମତେ ବ୍ରହ୍ମାର ନନ୍ଦନ ଅନେକ କଲେ ଆଲିଙ୍ଗନ। ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି। ମତେ ଅସୁର ସଂହାରି ଗୋପେ ବିଜୟ ନର ହରି। ଏବେ ଅଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ।
ଦିନେ ଯେ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ, ଗିରିକନ୍ଦରେ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ହସି କହିଲେ ଦାମୋଦର ବାଳକେ ଶୁଣ ମୋ ଉତ୍ତର, ଏମନ୍ତ ଖେଳ ଅଛି ଆର ଥକାଏ ହୁଅ ତୁମ୍ଭେ ଚୋର। ଥକାଏ ହୁଅ ରାତ୍ରିପାଳ ଖେଳିବା କଦମ୍ବର ତଳ, ଥକାଏ ହୁଅ ଦଣ୍ଡୁଆସି ହସି କହନ୍ତି ବ୍ରହ୍ମରାଶି। ଥକାଏ କରି ସନ୍ନମତ ପୋଏ ହୋଇଲେ ଜୁତ ଜୁତ, ଥକେ ହୋଇଲେ ପୁରବାସୀ ଚୋର ଜଗିଲେ ଦଣ୍ଡୁଆସି। ଏମତେ ଖେଳ ଲୀଳା କରି ଖେଳନ୍ତି ବନେ ନରହରି, ଗୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ। ଏ ମାୟା ଦାନବର କୁମର ତାହାର ନାମ ଭୌମାସୁର, ମାୟା ଗୋପାଳ ରୂପ ହୋଇ ଅନେକ ନେଇଣ ଚୋରଇ। ଗିରି କ୍ରୋଚରେ ଲୁଚାଇଲା ଦ୍ୱାରେ ପାଷାଣ ଆଚ୍ଛାଦିଲା, ପୁଣି ଚୋରାଇ ନେଇ ଧରି ଦ୍ୱାରେ କିଳଇ ଆଣ୍ଟ କରି। ଏମନ୍ତ ନେଲା ବେଳ ଦଶ ରହିଲା ପାଞ୍ଚ ସାତ ଶେଷ, ଗୋପ କୁମର କୁହ ନାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାନବ ମତେ ମାୟା କଲା ମୋର ବାଳକ ଚୋରାଇଲା, ଏ ଭଲା ତ କଲି ଖେଳ ରସ ମୋର ଗୋପାଳେ ଗଲେ ନାଶ। ଏ ଦାନବ ନେଇ ଗିରିବରେ ଲୁଚାଇ ଅଛି କି ଢାଙ୍କି ଦ୍ୱାରେ, ନ ଧାଇଁଲେ ଧାତିକାରେ ମିଳିଲେ ଗିରିକ୍ରୋଟ ଦ୍ୱାରେ। ଗୁମ୍ଫାର ଦୁଆର ପଥର ପକାଇ ଦେଲେ ଚକ୍ରଧର, ଏ ତକ୍ଷଣେ ନିଜ ରୂପ ହୋଇ ପଳାଇ ଲୋଡ଼ଇ ସେ ଯାଇ। ଏ କୃଷ୍ଣ ତା ହସ୍ତକୁ ଧରିଲେ ସେହି ପଥରେ ଗୋଡ଼ାଇଲେ, ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ଦାନବ କଲା ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ କୃଷ୍ଣର ଦେହେ ହେଲା ନୀନ, ପର୍ବତ କ୍ରୋଟ ଦ୍ୱାରେ ଯାଇ ଚାହିଁ ବୋଲନ୍ତି ଭାବଗ୍ରାହୀ। ଗୋପ ବାଳକକୁ ଧରିଲେ ଦେବେ କୁସୁମ ବରସିଲେ, ଆନନ୍ଦେ ଘେନି ଗୋପବାଳ ଗୋପେ ମିଳିଲେ ଆଦି ମୂଳ। ଏବେ ସରିଲା ବାଳ କେଳି ବନେ ବିହରେ ବନମାଳୀ, ଏ ତାରିଲେ ଗୋପ ନର ନାରୀ ଭକତ ବନ୍ଧୁ ନରହରି। ଭକତ ଜନ ତାରିବାରେ ଗୋରୁ ଚରାନ୍ତି ବନ ଘରେ, ଏ ବଞ୍ଚିଲେ ନନ୍ଦର ମନ୍ଦିର ବାଳକ ମେଳେ ଦାମୋଦର। ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି, ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ କୋଟି ଜନ୍ମ ପାପ। ଜନ ଜନ ଶୁଣ ଧୀରେ ହରିଚରିତ କର୍ଣ୍ଣ ଦ୍ୱାରେ, ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବା ହୃଦେ ମାଳି। ଏ ଚିତ୍ତ ନିବେଶେ କୃଷ୍ଣ ପାଏ ନବୁଡ଼ ଭବ ମାୟା ମୋଏ, କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ वयासिक्यां दशमस्कन्धे यस्य व्योमो मोक्षणे नाम चत्वारिंशोऽध्यायः। बोलानन्दे एकवार हरि हरि बोल।